ଏ କାହାଣୀ ସମ୍ପୂର୍ଣ୍ଣ କାଳ୍ପନିକ ଉପରେ ଆଧାରିତ। ଆଶା କରି ମୋର ଅନ୍ୟ କାହାଣୀ ବୋଲି ଏ କାହାଣୀଟିକୁ ବି ଆପଣମାନେ ବହୁତ ଭଲ ପାଇବା ଦେବେ। ଆସନ୍ତୁ ଏବେ ଏ କାହାଣୀଟି ଆରମ୍ଭ କରିବା। ସହରର ସମ୍ଭ୍ରାନ୍ତ ଶ୍ରେଣୀର ମହିଳା ସରୋଜିନୀ ଦେବୀ ନିଜର ନୂଆ ଗାଡ଼ି ସହର ସାରା ଘୁରି ମାରୁଥିଲେ। ବୟସ ପାଖାପାଖି 38 କି କ'ଣ ହେବ, କିନ୍ତୁ ବୟସର ଅପରାହ୍ନରେ ବି ତାଙ୍କ ମୁଖର ତେଜ ପୁରୁଣା ଆକାଶରୁ ପଡ଼ୁଥିବା କଅଁଳ କିରଣ ପରି ସତେଜ ଥିଲା। ସମ୍ଭ୍ରାନ୍ତ ଶ୍ରେଣୀ ତାଙ୍କୁ କେହି ଦାନରେ ଦେଇନାହାନ୍ତି। ନିଜର ସମସ୍ତ ଚେଷ୍ଟା ଶକ୍ତି ବଳ ଲଗାଇ ନିଜ ଦମରେ ସେ ଏହି ସମ୍ଭ୍ରାନ୍ତ ଶ୍ରେଣୀର ଉପାଧିକୁ ପ୍ରାପ୍ତ କରିଛନ୍ତି। ତେବେ ଏହି ସମ୍ଭ୍ରାନ୍ତ ଶ୍ରେଣୀକୁ ପ୍ରାପ୍ତ କରିବା ନିଶାରେ ସେ ଅନେକ ଜିନିଷକୁ ତ୍ୟାଗ କରିଛନ୍ତି, ଯେମିତି ଅନ୍ୟ ପ୍ରତି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଇତ୍ୟାଦି ଇତ୍ୟାଦି। ବଡ଼ ଅନ୍ୟକୁ ବିଶ୍ୱାସ କରିବା, ଅନ୍ୟମାନଙ୍କୁ ସେ ସବୁବେଳେ ଘୃଣା ଦୃଷ୍ଟିରେ ଦେଖନ୍ତି, ଯେମିତି କେହି ତାଙ୍କର ସବୁ କିଛି ତାଙ୍କଠୁ ଛଡ଼େଇ ନେବ। ଆଉ ନିଜକୁ ସମସ୍ତଙ୍କଠୁ ବଞ୍ଚାଇବା ପାଇଁ ସେ ନିଜକୁ ଏକ କଡ଼ା ନୀତି ନିୟମରେ ବାନ୍ଧି ରଖିଛନ୍ତି। ନିୟମ ଅନୁଯାୟୀ ସବୁ କାମ ହେବା ଦରକାର, ନହେଲେ ସେ ପୃଥିବୀ ପ୍ରଳୟ କରିଦେବ। ଆଉ ଏଥିପାଇଁ ତାଙ୍କୁ ତାଙ୍କ ଅଫିସରେ କାମ କରୁଥିବା ଲୋକମାନେ ବହୁତ ଭୟ କରନ୍ତି। ଖାଲି ଭୟ କରନ୍ତି ନାହିଁ, ତାଙ୍କ ପଛପଟେ ଗାଳି ବି ଦିଅନ୍ତି। ତାଙ୍କ ପରିବାରରେ ସେ କେବଳ ଏକା ହିଁ ଥିଲେ। କୌଣସି ଏକ କାରଣରୁ ସେ ବିବାହ କରିନଥିଲେ। ସମ୍ଭ୍ରାନ୍ତ ଶ୍ରେଣୀରେ ପ୍ରବେଶ କରିବା ଆଗରୁ ତାଙ୍କର ଗୋଟେ ପରିବାର ଥିଲା, ଯେଉଁଥିରେ ଥିଲେ ତାଙ୍କ ବାପା ଅନାମ ସାହୁ, ମା ରଜନୀ ଦେବୀ ଆଉ ବଡ଼ ଭାଇ ସୋନୁ ସାହୁ। ବୟସର ଦୃଢ଼ ଗତିରେ ତାଙ୍କ ଭାଇ ସୋନୁ ଦିନେ ଘର ଛାଡ଼ି କୁଆଡ଼େ ଚାଲିଗଲେ। କିନ୍ତୁ ସାହି ଭାଇ ତାଙ୍କ ପରିବାରକୁ ନେଇ ନାନା ଖରାପ କଥା କହିଲେ। ଶେଷରେ ଅନାମ ସାହୁ ଓ ରଜନୀ ଦେବୀ ଘରେ ରସି ଦେଇ ଆତ୍ମହତ୍ୟା କରିଦେଲେ ଆଉ ସରୋଜିନୀକୁ ଛାଡ଼ି ଗଲେ ଏକା ଏକା ସମୟ ସହ ବଞ୍ଚି ରହିବାକୁ। କିନ୍ତୁ କିଏ ଜାଣିଥିଲା, ସମୟ ସହ ବଞ୍ଚିବା ବଦଳରେ ସରୋଜିନୀ ସମୟ ସହ ଫସିଗଲା। ସେ ମନେ ମନେ ବହୁତ ବିରକ୍ତ ହେଉଥିଲା। କିନ୍ତୁ ସେ କେତେ ବଡ଼ ସମ୍ଭ୍ରାନ୍ତ ଶ୍ରେଣୀର ଲୋକ ହେଲେ ମଧ୍ୟ ପ୍ରକୃତି ଆଗରେ ସେ ସର୍ବଦା ଛୋଟ। ସରୋଜିନୀ ଆଉ ତା ଦାମୀ ଗାଡ଼ି ବି ପ୍ରକୃତି ଆଗରେ ହାର ମାନିଗଲେ। ଆଉ ସରୋଜିନୀ ସେଇଠି ଜାମ୍ କରି ପର୍ଯ୍ୟନ୍ତ ସେ ଗାଡ଼ି ଭିତରେ ବସି ରହିଥିଲେ। ଏତିକି ବେଳେ ତାଙ୍କ ନଜର ପଡ଼ିଲା ରାସ୍ତା କଡ଼ରେ ଥିବା ଏକ ବସ୍ ଷ୍ଟାଣ୍ଡ ଉପରେ। ଅନେକ ଭିକାରୀ ସେହି ରୁଣ୍ଡ ହୋଇଥିଲେ। ଆଉ ଗାଡ଼ି ସବୁ ଅଟକିବା ପରେ ପରେ ସେମାନେ ସେଠୁ ବାହାରି ଆସି ସବୁ ଗାଡ଼ି ପାଖରେ ହାତ ପକାଇ ଭିକ ମାଗିଲେ। ସରୋଜିନୀ ଗରିବ ଶ୍ରେଣୀରୁ ସମ୍ଭ୍ରାନ୍ତ ଶ୍ରେଣୀକୁ ଆସିଥିଲେ ମଧ୍ୟ ସେ ଗରିବମାନଙ୍କୁ ଘୃଣା କରୁଥିଲେ। ସେ ଆଜି ପର୍ଯ୍ୟନ୍ତ କୌଣସି ଭିକାରୀକୁ ଆଠଣାଟିଏ ବି ଦେଇନି। ଆଉ ଆଜି ଏତେ ଭିକାରୀଙ୍କୁ ଏକା ସାଙ୍ଗରେ ଦେଖି ତା ମନରେ ନିଆଁ ଲାଗି ଯାଇଥିଲା। ତାର ଦାମୀ ଗାଡ଼ିରେ ବସି ସହର ବୁଲିବା ଇଚ୍ଛା ଧୂଳିସାତ୍ ହୋଇଯାଇଥିଲା। ତେବେ ଗରିବଙ୍କୁ ଘୃଣା କରିବାକୁ ସେ ବାଧ୍ୟ ହୋଇଥିଲା, କାରଣ ସେ ତା ପରିବାର ଉପରେ ପଡ଼ିଥିବା ବିପତ୍ତିର କାରଣ ତାଙ୍କ ପରିବାର ଗରିବୀକୁ ହିଁ ମାନୁଥିଲା। ସେ ଭାବୁଥିଲା, ଯଦି ତାଙ୍କର ଅମାପ ଧନ ଥାନ୍ତା କିମ୍ବା ସେ ବହୁତ ଧନୀ ହୋଇଥାନ୍ତେ, ତେବେ ତାଙ୍କ ଭାଇଙ୍କ ଚିକିତ୍ସା ହୋଇପାରିଥାନ୍ତା। ଆଉ ସେ ଲୋକମାନଙ୍କ ଅପମାନ ଘର ଛାଡ଼ି ଯାଇ ନଥାନ୍ତା କି ତା ବାପା ମା ଆତ୍ମହତ୍ୟା କରି ନଥାନ୍ତି। ତେବେ ସେ ନିଜର ଦାମୀ ଚକମକିଆ ଗାଡ଼ି ଭିତରୁ ବସି ତା ପରିବାର ଉପରେ ପଡ଼ିଥିବା ବିପଦ କଥା ଭାବୁଥାଏ। ଆଉ ସେ କୃତ୍ରିମ ନଦୀରେ ପଶି ଗାଡ଼ିରୁ ଗାଡ଼ି ପାଖକୁ ଯାଇ ଭିକ ମାଗୁଥିବା ଭିକାରୀମାନଙ୍କୁ ଗାଳି ଦେଇଥାଏ। ଏତିକି ବେଳେ କେହି ଜଣେ ଆସି ତା ଗାଡ଼ିରେ ଝରକା କଡ଼ରୁ ହାତ ବଢ଼େଇ କାଚ ତଳକୁ କରିବାକୁ ଇସାରା କଲା। ସରୋଜିନୀ ଦେଖିଲା, ଗୋଟେ 10 କି 12 ବର୍ଷର ପିଲାଟି ତାକୁ କାଚ ତଳକୁ କରିବାକୁ ଅନୁରୋଧ କରୁଛି। ପିଲାଟି ଭଲ ନହେଲେ ବି ଖରାପ ନଥିବା କପଡ଼ାଟେ ପିନ୍ଧିଛି। ମୁହଁରେ ଗୋଟେ ଛୋଟ ଆଶା ଭରା
ହସଟେ ସହ ହାତରେ ପାପୁଲି ଆଉ ଆଙ୍ଗୁଠିକୁ ହଲାଇ ସରୋଜିନୀକୁ କାଚ ତଳକୁ କରିବାକୁ ଅନୁରୋଧ କରୁଛି। ସରୋଜିନୀ କାଚ ପାଖରେ ଗୋଟିଏ ଭିକାରୀକୁ ଦେଖି ବିରକ୍ତ ହୋଇଲେ ଆଉ ତା ଆଡ଼େ ନଜର ନଦେଇ ଆଗକୁ ଦେଖିଲି। କିନ୍ତୁ ପିଲାଟି ବାରମ୍ବାର କାଚ ଉପରେ ଠକ୍ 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 କରିବାକୁ ସରୋଜିନୀ ଭିକାରୀକୁ ଗାଳି ଦେଇକରି ତୋଳି ଦେବାକୁ କାଚ ତଳକୁ କଲା। କିନ୍ତୁ ପିଲାଟିର ହସ ମୁହଁ ଆଉ ଆଖିର ଚକମକ ଦେଖି ସେ କିଛି କହିବା ପରିବର୍ତ୍ତେ ନିଜ ପର୍ସ ଖୋଲି କିଛି ଟଙ୍କା ଆଉ ତା ଆଡ଼କୁ ବଢ଼େଇ ଦେଲା। ସରୋଜିନୀ ଦେଖିଲା ପିଲାଟି ପଇସାକୁ ଦେଖିଲା କିନ୍ତୁ ନେଲା ନାହିଁ। ତାପରେ ସେ ପିଲାଟି ମୁହଁକୁ ଅନେଇଲାରୁ ପିଲାଟି କହିଲା, ମ୍ୟାଡ଼ାମ, ଭାରି ବର୍ଷା ହେଉଛି ଆଉ ପାଗ ବି କୋହଳ ଅଛି। ମୁଁ ଏଇ ପାଖରେ ଗୋଟିଏ ଛୋଟ ଚାହା ଦୋକାନଟି କରିଛି, ତେଣୁ ଭାବିଲି ସମସ୍ତଙ୍କ ପାଇଁ ଟିକେ ଚାହା ବନେଇ ଦେବି, ଆପଣ ପିଇବେ? ସରୋଜିନୀର ମୁହଁରୁ ସତ ବାହାରି ଆସିଲା, ହଁ ଯେ ମୁଁ ପିଇବି। ପିଲାଟି ସରୋଜିନୀକୁ ତାହେଲେ ଗିଲାସ ଦେଇ ଅନ୍ୟ ଗାଡ଼ି ପାଖକୁ ଚାଲିଗଲା। ଆଉ ଯାଇ ଚାହା ବୋଲି କିଏ ନେଇ କିଏ ମନା କଲା। ଏମିତି କିଛି ସମୟ ପରେ ପିଲାଟି ନିଜ ଦୋକାନ ପାଖକୁ ଫେରି ଆସିଲା। ସରୋଜିନୀ ଚାହା ଟୋପେ ପିଉଥାଏ ଆଉ ସେ ପିଲାକୁ ଦେଖୁଥାଏ। କିଛି ସମୟ ପରେ ସରୋଜିନୀ ପିଲାଟିକୁ ପାଖକୁ ଡାକିଲା ଆଉ ଚାହା ପାଇଁ ପଇସା ଦେଲା। ପିଲାଟି ପଇସା ନେବା ମନା କରିଦେଲା। ମ୍ୟାଡ଼ାମ, ଚାହା ଆଜି ମୁଁ ମୋ ତରଫରୁ ଦେଉଛି। ଆଜି ମୋର ଜନ୍ମଦିନ, ସେଥିପାଇଁ ସମସ୍ତଙ୍କୁ ଚାହା କପେ କପେ ଦେଇ ଖୁସିରେ ପାରିଲି ମୋତେ ସମସ୍ତେ ଆଶୀର୍ବାଦ ଦେବେ। ଆପଣ ବି ମୋତେ ଆଶୀର୍ବାଦ ଦିଅନ୍ତୁ। ପିଲାଟିର ଏ କଥା ଶୁଣି ସରୋଜିନୀ ପଚାରିଲା, ତୋ ନାଁ କ'ଣ? ତୋ ବାପା ମା କେଉଁଠି ଅଛନ୍ତି? ପିଲାଟି କହିଲା, ମୋ ନାଁ ସଞ୍ଜୁ। ମୋ ବାପା ମା ମୋତେ ଘରୁ ତୋଳି ଦେଲେ। ସରୋଜିନୀ ପଚାରିଲା, କାହିଁକି? ତୁ କ'ଣ ଭୁଲ କାମ କଲୁ କି? ପିଲାଟି କହିଲା, ମ୍ୟାଡ଼ାମ, ମୁଁ କ'ଣ ଭୁଲ କଲି? ସବୁ ଭୁଲ ତ ଉପର ବାଲା କଲା।